ଆମେ କ'ଣ ଭଲ ଲାଗେ ଏଇ ଜାଗାରେ ପରିଷ୍କାର ଲାଗେ ପାଞ୍ଚ ପାଞ୍ଚ ହେଇଛି ସୁବିଧା ହେଇଛି ଏଇ ବର୍ଷ ସବୁ ବର୍ଷ ଅପେକ୍ଷା ଦୁଇ ବର୍ଷ ବନ୍ଦ ଥିଲା ଦୁଇ ବର୍ଷ ପରେ ଏଇଟା ପ୍ରଥମ ହେଲା ଆପଣ କେମିତି ଲାଗୁଛି ବହୁତ ବଢ଼ିଆ ଲାଗୁଛି ଖୁସି ଲାଗୁଛି ପୁରା ଶାନ୍ତି ଶୃଙ୍ଖଳା ଲାଗୁଛି ପରିବେଶ ପରିଷ୍କାର ହେଇଛି ଆଗରୁ ଆସିଲେ ଅପରିଷ୍କାର ଲାଗୁଥିଲା ଏ ଗାଇଡ଼ ଯେଉଁମାନେ କରୁଛନ୍ତି ବଢ଼ିଆ କରୁଛନ୍ତି ଆନାଉନ୍ସ କରୁଛନ୍ତି ଯେ ଭିତରକୁ ଯାଆନ୍ତୁନି ଆମର ସିମ୍ବଲ ଦିଆହେଇଛି ସେଇଠୁ ପାଣି ଉଠେଇ ନିଅନ୍ତୁ ଆଉ ଆମେ ଯାଇନା ସାତ ବୁଡ଼ା ପାଣି ଆଣିଲୁ ମାଟି ଆଣିଲୁ ସ୍ଥାପନ କଲୁ ପୂଜା କଲୁ ଏଠୁ ପାଣି ଉଠେଇ ଆପଣ କେଉଁଠିକି ଯିବେ ଧବଳେଶ୍ୱର ଯିବେ ପହଞ୍ଚିବେ ସେମିତି କହିପାରିବୁନୁ ଯିବୁ ତ ଆଉ ଯେମିତି ଧୀରେ ସୁସ୍ଥ ଆସ୍ତେ ଆସ୍ତେ ଯିବୁ ଆଉ